ଭାରତ ରତ୍ନ ସନ୍ଥ ବିନୋବାବାଙ୍କର 41ତମ ଶ୍ରାଦ୍ଧ ଉତ୍ସବ ଓ ଜାତୀୟ ସ୍ତରୀୟ ଗାନ୍ଧୀ ବିନୋବା ଦର୍ଶନ କର୍ମଶାଳା ଆଜି ପୂର୍ବାହ୍ନ ସ୍ଥାନୀୟ ଗୀତ ଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ସମରକ୍ରାନ୍ତି ସେନା ଦ୍ୱାରା ଆୟୋଜିତ ଓ ଓଡ଼ିଶା ଗାନ୍ଧୀ ବିନୋବା ପିକ୍ଚର ମଞ୍ଚର ସହଯୋଗିତା କ୍ରମେ ଅନୁଷ୍ଠିତ ଏହି ଉତ୍ସବର ଆବାହକ ସୁଧାଂଶୁ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ଗାନ୍ଧୀବାଦୀ କୃଷ୍ଣ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରି କହିଥିଲେ ଯେ ଗାନ୍ଧୀ ବିନୋବାଙ୍କ ସଂଯୋଗ ଦେଶ ପାଇଁ ଏକ ବଡ଼ ବରଦାନ। ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ମାଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ କହିଥିଲେ ଯେ ବରପୁତ୍ରଙ୍କ ସ୍ମୃତିଚାରଣ ବ୍ୟାପକତା ହେବା ଦରକାର। ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ରାଷ୍ଟ୍ରୀୟ ସର୍ବସେବା ସଂଘର ମହାସଚିବ ଗୌରାଙ୍ଗ ମହାପାତ୍ର, କେଆର ହସ୍ପିଟାଲର ପରିଚାଳନା ଡକ୍ଟର ଲୋକନାଥ ଦାସ, ବିଶିଷ୍ଟ ସମାଜସେବିକା ଓ ଲେଖିକା ବନ୍ଦନା ପଣ୍ଡା ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ସନ୍ଥ ବିନୋବାଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ସମରକ୍ରାନ୍ତି ସେନାର ସଭାପତି ବରିଷ୍ଠ ସାମ୍ବାଦିକ ସୁଜ୍ଞାନ ଚୌଧୁରୀ ସ୍ୱାଗତ ଭାଷଣ ଦେବା ବେଳେ ବିଶିଷ୍ଟ ଯୁବ ସମାଜସେବୀ ଅଭୟ ବଡ଼ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସମରକ୍ରାନ୍ତି ସହନର ସମ୍ପାଦକ ଶ୍ରୀ ପ୍ରମୋଦ କିଶୋର ପରିଡ଼ା ଯୁବ ସଂଗଠକ ମୈତ୍ରିକ କର ଉତ୍ସବ ପରିଚାଳନା କରିଥିଲେ। ଏହି ଉପଲକ୍ଷେ ଗାନ୍ଧୀ ବିନୋବାଙ୍କ ଦର୍ଶନ ଉପରେ ଆଧାରିତ ସ୍ମରଣିକା ସତ୍ୟାଗ୍ରହ ଉନ୍ମୋଚନ ହେବା ସହିତ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା 12 ଜଣଙ୍କୁ ଗାନ୍ଧୀ ବିନୋବା ଶାନ୍ତି ପୁରସ୍କାର 2023 ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ସନ୍ଥ ବିନୋବାଙ୍କ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ପୂର୍ବାହ୍ନରେ ଏକ ଶାନ୍ତି ପଦଯାତ୍ରା ବାହାରିବା ସହିତ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏତଦବ୍ୟତୀତ ସହିତ ସଂଗ୍ରାମୀ ରଘୁ ସର୍ଦ୍ଦାରଙ୍କ ଆତ୍ମଜୀବନୀ ପୁସ୍ତିକା ଉନ୍ମୋଚନ ହୋଇଥିଲା। ଅପରାହ୍ନ 4 ଘଣ୍ଟା ସମୟରେ ମଞ୍ଚସ୍ଥର ସ୍ଥିତ ପଲ୍ଲୀ କୃଷ୍ଣାଶ୍ରମ ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରାଯାଇଥିଲା।